ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଜାଇକାକୁ। ଆଜିର ଭିଡ଼ିଓରେ ଆମେ ବନେଇବାକୁ ଯାଉଛୁ ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍ ଚିଙ୍ଗୁଡ଼ି ତରକାରୀ। ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ, ଟ୍ରାଡିସନାଲ୍ ମସଲା ଆଉ ଫୁଲ୍ ଘରୋଇ ଷ୍ଟାଇଲ୍ର ଟେଷ୍ଟ। ଚାଲନ୍ତୁ ଆରମ୍ଭ କରିବା। ଚିଙ୍ଗୁଡ଼ି ତରକାରୀର ରେସିପି ପାଇଁ ପ୍ରଥମେ ମୁଁ 700 ଗ୍ରାମ ଚିଙ୍ଗୁଡ଼ି ନେଇଛି। ସେଥିରେ 1 ଚାମଚ ସୋରିଷ ତେଲ, 1 ଚାମଚ ହଳଦୀ ଆଉ 1 ଚାମଚ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ସେକେଣ୍ଡ ଷ୍ଟେପ୍ରେ ଆଳୁ ଆଉ ଚିଙ୍ଗୁଡ଼ିକୁ ଭାଜିବା। ସେଥିପାଇଁ ଗ୍ୟାସରେ କଢ଼େଇ ବସେଇ ସେଥିରେ ହାଫ୍ କପ୍ ସୋରିଷ ତେଲ ଆଡ଼୍ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ଭଲ ଆସେ। ତେଲ ଗରମ ହେଲା ପରେ ପ୍ରଥମେ ସେଥିରେ ଦୁଇଟି କଟା ଆଳୁ ଆଡ଼୍ କରି ତାକୁ ଭଲ ଭାବରେ ଫ୍ରାଏ କରିବା। ଆଳୁ ହାଲକା ନାଲି ହେଇ ଆସିଲେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ସାଇଡ଼୍ରେ ରଖିଦେବା। ଏବେ ସେହି ତେଲରେ ଆଉ କିଛି ତେଲ ଆଡ଼୍ କରି ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ଏବେ ଚିଙ୍ଗୁଡ଼ି ଭଲ ଭାବେ ଫ୍ରାଏ ହେଇଗଲା ପରେ ତାକୁ ପ୍ଲେଟ୍ରେ ବାହାର କରିଦେବା। ଏବେ ଥାର୍ଡ ଷ୍ଟେପ୍ରେ ଚିଙ୍ଗୁଡ଼ି ମସଲା ପାଇଁ ତେଲ ଗରମ ହେଲା ପରେ ସେଥିରେ 2ରୁ 3ଟା କଟା କଞ୍ଚା ଲଙ୍କା, ଦୁଇଟା ଷ୍ଟାର ମସଲା, 2ରୁ 3ଟା ଡାଲଚିନି, 3ରୁ 4ଟା ଗୁଜୁରାତି, ଗୋଟେ ତେଜପତ୍ର ଆଉ ଚାରୋଟି ଲବଙ୍ଗ ତେଲରେ ଆଡ଼୍ କରି ଅଳ୍ପ ଟିକେ ଭାଜିଦେବା। ଏବେ ସେଥିରେ 2ରୁ 3ଟା କଟା ପିଆଜ ପକାଇବା। ପିଆଜ ଟିକେ ନାଲି ହେଲା ପରେ ସେଥିରେ ହାଫ୍ କପ୍ ଅଦା ରସୁଣ ପେଷ୍ଟ ଆଡ଼୍ କରି ଭଲ ଭାବରେ ଗୋଳେଇବା। ତାପରେ ଗୋଟେ କଟା ଟମାଟର ପକାଇବା। ତାକୁ ଟିକେ ମିକ୍ସ କରି ସେଥିରେ 1 ଚାମଚ ହଳଦୀ, 1 ଚାମଚ ରେଡ୍ ଚିଲି ପାଉଡର, 1 ଚାମଚ ଚିକେନ ମସଲା, 1 ଚାମଚ ଧନିଆ ପାଉଡର, 1 ଚାମଚ ଜିରା ପାଉଡର, ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ମସଲା ଭଲ ଭାବେ କଷି ହେବା ପାଇଁ ସେଥିରେ ହାଫ୍ କପ୍ ପାଣି ଦେବା। ଏବେ 10ରୁ 15 ମିନିଟ୍ ମସଲାକୁ ଭଲ ଭାବେ କଷିବା। ମସଲା କଷି ହେଲା ପରେ ସେଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିବା। ଆଳୁ ଭଲସେ ସିଝିବା ପାଇଁ ସେଥିରେ 1 କପ୍ ପାଣି ଦେଇ 2ରୁ 3 ମିନିଟ୍ ଘୋଡ଼ାଇ ରଖିବା। ଆଳୁ ସିଝିଗଲା ପରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରି ସେଥିରେ 1 କପ୍ ପାଣି ଦେବା। ନେକ୍ସଟ 5ରୁ 6 ମିନିଟ୍ ତାକୁ ଘୋଡ଼ାଇ ରଖିଦେବା। ପାଣି ଭଲ ଭାବେ ଫୁଟିଲା ପରେ ଲାଷ୍ଟରେ କିଛି କଟା ଧନିଆ ପତ୍ର ପକାଇ ତାକୁ ଟିକେ ଗୋଳେଇ ଦେବା। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମର ଅଥେଣ୍ଟିକ୍ ଚିଙ୍ଗୁଡ଼ି ତରକାରୀ ରେଡି ହେଇଗଲା। ଏହି ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ଫ୍ରେଶ୍ ଚିଙ୍ଗୁଡ଼ି, ସିମ୍ପଲ୍ ମସଲା ଆଉ ଘରୋଇ କୁକିଂ ଷ୍ଟାଇଲରେ ଏହାର ସ୍ୱାଦ ଏକଦମ ଅଲଗା ଲାଗେ। କମେଣ୍ଟ କରି ମୋତେ ଜଣାନ୍ତୁ ଆପଣ ପରବର୍ତ୍ତୀ ଭିଡ଼ିଓରେ କେଉଁ ରେସିପି ଦେଖିବାକୁ ଚାହାନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ନୂଆ ନୂଆ ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ଉତ୍କଳ ଜାଇକାକୁ ସବସ୍କ୍ରାଇବ୍ କରନ୍ତୁ।